ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମୋ ପୁତୁରା ଝିଅ ମିଶି ରଥ କରିଥିଲେ। ରଥ ବାହୁଡ଼ାରେ କିଛି ଟଙ୍କା ଉଠାଇଥିଲେ। ସେଇ ଟଙ୍କାରେ ଜଗନ୍ନାଥଙ୍କ ପାଖରେ ପ୍ରସାଦ କରି ସାଙ୍ଗମାନଙ୍କୁ ଖୁଆଇବାକୁ ଦେବେ ବୋଲି କହିଲେ। ଆଜି ଥିଲା ରବିବାର, ସେମାନଙ୍କର ସ୍କୁଲ ଟ୍ୟୁସନ୍ ଛୁଟି ଥିଲା। ଆଜି ସକାଳୁ ସକାଳୁ ମୋ ପୁତୁରା ଓ ତା ସାଙ୍ଗମାନେ ମିଶି ମାର୍କେଟ ଯିବାକୁ ବାହାରିଲେ। ବାପା ବି ସାଙ୍ଗରେ ଯାଇଥିଲେ ପନିପରିବା ଆଣିବା ପାଇଁ। ମୋ ମା ଆମ ଘରକୁ ଆସିଥିଲା। ମୋ ପୁତୁରା କହିଲା, "ଆଈ, ତମେ ଆଜି ରୋଷେଇ କରିବ।" ମା କହିଲେ, "ଠିକ୍ ଅଛି, ମୁଁ ରୋଷେଇ କରିଦେବି।" କାରଣ ମୋ ମା ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ସକାଳୁ ସବୁ କାମ ସାରି, ଗାଧେଇ ଆସି, ଠାକୁର ପୂଜା ଟିକେ କରି, ଖାଇ ମାଆକୁ ସାହାଯ୍ୟ କରିବାକୁ ଆସିଗଲି। ମୁଁ କ'ଣ ସାହାଯ୍ୟ କରିବି? ମୋ ପୁତୁରା ପରା ସବୁ ସାହାଯ୍ୟ କରିଦେଉଛି ତା ଆଈ ପାଖରେ। ତାର କି ଖୁସି! ମା ଏଠି ରୋଷେଇ କରୁଥିଲେ, ମୁଁ ସେପଟରେ ମସଲା ସବୁ ପେଷ୍ଟ କରିଦେଉଥିଲି। ରୋଷେଇ ସରିଲା ପରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରି ଆଣି, ମୋ ଝିଅ ଖାଇବାକୁ ମାଗିଲା। ତାକୁ ପ୍ରଥମେ ଖାଇବାକୁ ଦେଇ ତାପରେ ସମସ୍ତେ ଖାଇଲେ।